ଧାନ ବିହନ ବୁଣିବାର ବେଳ ପାଖାପାଖି ହେଲାଣି। ତେବେ ବିହନ ବୁଣିବା ପୂର୍ବରୁ ଜମିକୁ ଖରାଟିଆ ଚାଷ କରିଦିଅନ୍ତୁ। ଏହାଦ୍ୱାରା ମାଟି ଉପରର ପରସ୍ତଟି ଭାଙ୍ଗିଯିବା ସହ ମାଟି ଭଲ ଭାବେ ଓଲଟ ପାଲଟ ହୋଇଥାଏ, ଫଳରେ ମାଟି ଭିତରେ ଥିବା ଅନିଷ୍ଟକାରୀ କୀଟମାନଙ୍କର ଶୁକ ଭୃଙ୍ଗ ଓ ଖୋସାଗୁଡ଼ିକ ବାହାରକୁ ଆସିବା ଯୋଗୁଁ ଖରାରେ ନଷ୍ଟ ହୋଇଯାଆନ୍ତି। ମାଟି ଭିତରେ ସୁପ୍ତ ଅବସ୍ଥାରେ ଥିବା କ୍ଷତିକାରକ ପୋକ ସେମାନଙ୍କ ଅଣ୍ଡା ଓ ପିଉପା ବାହାରକୁ ବାହାରି ଆସିବାରେ ପକ୍ଷୀମାନେ ସେଗୁଡ଼ିକୁ ଖାଇଦିଅନ୍ତି। ଏହା ବ୍ୟତୀତ ଖରାଟିଆ ଚାଷରେ ମାଟି ଫସଫସିଆ ହେବା ଦ୍ୱାରା ଏହା ଅଧିକ ଦିନ ଜଳକୁ ଧରି ରଖିପାରେ। ଜମିରୁ ଅନାବନା ଘାସ ବି କମିଯାଏ। ନରମ ମାଟିରେ ଗଛର ଚେର ବଢ଼ିବା ମଧ୍ୟ ସହଜ ହୋଇଥାଏ। ଫସଫସିଆ ମାଟି ଭିତରକୁ ବାୟୁ ପ୍ରବେଶ କରିବା ଦ୍ୱାରା ଜମିରେ ଥିବା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଢାଲୁ ଜମି କ୍ଷେତ୍ରରେ ଧରନ୍ତୁ, ଯଦି ଜମିଟି ଉତ୍ତରରୁ ଦକ୍ଷିଣକୁ ଢାଲୁ ହୋଇଛି, ତେବେ ଏଥିପାଇଁ ଆପଣ ପୂର୍ବରୁ ପଶ୍ଚିମ ଦିଗ ଆଡ଼କୁ ଏହି ଖରାଟିଆ ଚାଷ କଲେ ଜମିରୁ ମାଟି ଧୋଇବା କମିଥାଏ। ତେବେ କେତେ ଥର ଆଉ କେତେ ଗଭୀର ଖରାଟିଆ ଚାଷ କରିବେ ତାହା ଜମିରେ ଥିବା ଘାସ ଓ ଅନାବନା ଗଛର ପରିମାଣକୁ ଦେଖି ଆପଣ ସ୍ଥିର କରିବେ।